ପ୍ରସିଦ୍ଧ ପର୍ଯ୍ୟଟନସ୍ଥଳୀ ଖଣ୍ଡଗିରି ଉଦୟଗିରି ଗୁମ୍ଫା ବର୍ଷ ତମାମ ଛୁଟେ ପର୍ଯ୍ୟଟକଙ୍କ ଭିଡ଼। ଜୈନ ସମ୍ପ୍ରଦାୟର ସାଧୁମାନଙ୍କୁ ଏବେ ବି ଏଠାରେ ଦେଖିବାକୁ ମିଳେ। ଜୈନ ସମ୍ରାଟ ଖାରବେଳଙ୍କ ସ୍ମୃତିକୁ ମନେ ପକାଇ ଦିଏ ଏହି ଗୁମ୍ଫା। ପ୍ରମୁଖ ଆକର୍ଷଣ ହେଉଛି ମାଘ ମାସରେ ହେଉଥିବା ଖଣ୍ଡଗିରି ମେଳା। କଳା, ସଂସ୍କୃତି, କୀର୍ତ୍ତିରାଜି, ପ୍ରାକୃତିକ ସୌନ୍ଦର୍ଯ୍ୟରେ ଭରପୁର ଏହି ଆମ ଓଡ଼ିଶା, ଯେଉଁଥିପାଇଁ ପୁରା ବିଶ୍ୱରେ ରହିଛି ଏହାର ନିଆରା ପରିଚୟ। ଓଡ଼ିଶାରେ ଅନେକ ଐତିହ୍ୟ ଓ ପର୍ଯ୍ୟଟନସ୍ଥଳୀ ରହିଛି। ରାଜଧାନୀ ଭୁବନେଶ୍ୱରରେ ଥିବା ଖଣ୍ଡଗିରି ଓ ଉଦୟଗିରି ଗୁମ୍ଫାର ରହିଛି ଅନନ୍ୟ ସ୍ୱତନ୍ତ୍ରତା। ଦୁଇ ପାହାଡ଼ ଉଭୟ ଆଡ଼କୁ ମୁହାଁଇ ରାସ୍ତାର ଦୁଇ ପାଖରେ ରହି ରାଜଧାନୀ ରାସ୍ତାର ଶୋଭାମଣ୍ଡିତ କରିଥାନ୍ତି, ଯେଉଁଠିକୁ ବର୍ଷ ତମାମ ଲାଗିଥାଏ ପର୍ଯ୍ୟଟକଙ୍କ ଭିଡ଼। ଖାସ୍ କରି ଯୁବପିଢ଼ି ଏହି ସ୍ଥାନରେ ବୁଲି ମନ ପରି ଉପଭୋଗ କରିବାକୁ ଭଲ ପାଆନ୍ତି। ଏହି ସ୍ଥାନ ଐତିହାସିକ ଦୃଷ୍ଟିରୁ ବେଶ୍ ଗୁରୁତ୍ୱପୂର୍ଣ୍ଣ। ଗୁମ୍ଫାଗୁଡ଼ିକ ଦୁଇଟି ପାହାଡ଼ ଉଦୟଗିରି ଓ ଖଣ୍ଡଗିରିରେ ରହିଛି, ଯାହା ହାତୀଗୁମ୍ଫାର ଶିଳାଲେଖରେ କୁମାରୀ ପର୍ବତ ନାମରେ ମଧ୍ୟ ଜଣା। ଖଣ୍ଡଗିରିରେ 15 ଗୁମ୍ଫା ଥିବାବେଳେ ଉଦୟଗିରିରେ ରହିଛି 18 ଗୁମ୍ଫା। ହାତୀଗୁମ୍ଫା ନିକଟରେ ବାରପୂଜା ଦେବୀଙ୍କର ଏକ ମନ୍ଦିର ରହିଛି। ଖଣ୍ଡଗିରି ଏବଂ ଉଦୟଗିରିର ଗୁମ୍ଫାଗୁଡ଼ିକ କଳିଙ୍ଗ ସାମ୍ରାଜ୍ୟରେ ଥିବା ଜୈନ ସମ୍ରାଟ ଖାରବେଳଙ୍କର ସ୍ମୃତି ସବୁକୁ ମନେ ପକାଇଦିଏ। ବିଶ୍ୱାସ କରାଯାଏ ଖ୍ରୀଷ୍ଟପୂର୍ବ 6ଷ୍ଠ ଶତାବ୍ଦୀରେ ଜୈନ ଧର୍ମର ପ୍ରତିଷ୍ଠାତା ମହାବୀର ଏହି ଖଣ୍ଡଗିରି ଏବଂ ଉଦୟଗିରିକୁ ପରିଦର୍ଶନରେ ଆସିଥିଲେ। ଜୈନ ସନ୍ନ୍ୟାସୀମାନଙ୍କର ବ୍ୟବହାର ପାଇଁ ଏବଂ ସାଂସ୍କୃତିକ ଦୃଶ୍ୟରାଜି ପାଇଁ ଏହି ଗୁମ୍ଫାଗୁଡ଼ିକୁ ନିର୍ମାଣ କରାଇଥିଲେ। ସମ୍ରାଟ ଖାରବେଳଙ୍କ ପ୍ରସିଦ୍ଧ ହାତୀଗୁମ୍ଫା ଶିଳାଲେଖ ଏହି ସ୍ଥାନରେ ରହିଛି। ଏଠାରେ ଏବେ ମଧ୍ୟ ଜୈନ ସମ୍ପ୍ରଦାୟର ସାଧୁମାନଙ୍କୁ ଦେଖିବାକୁ ମିଳେ। ଏହାର ପ୍ରମୁଖ ଆକର୍ଷଣ ହେଉଛି ମାଘ ମାସରେ ହେଉଥିବା ପ୍ରମୁଖ ଖଣ୍ଡଗିରି ମେଳା। ସାଧୁ ସନ୍ଥମାନେ ଖଣ୍ଡଗିରିକୁ ଆସି ନିଜ ପରାକାଷ୍ଠା ଦେଖାଇଥାନ୍ତି। ଏଠାରେ ସାଧୁ ସନ୍ଥମାନେ ବିଶ୍ୱର କଲ୍ୟାଣ ପାଇଁ ଜପ ତପ ଯଜ୍ଞ କରିଥାନ୍ତି। ବାବାଙ୍କର ଟିକିଏ ଦର୍ଶନ ପାଇଁ ପ୍ରବଳ ଭିଡ଼ ଜମେ। ବ୍ୟୁରୋ ରିପୋର୍ଟ, ଆର୍ଗସ୍ ନ୍ୟୁଜ୍। ଭୁବନେଶ୍ୱର ଷ୍ଟୁଡିଓରୁ ଲାଇଭ୍ ଅର୍ଗସ୍ ନ୍ୟୁଜ୍ ଆପଣଙ୍କ ପାଖରେ। ଆପଣ ଦେଖୁଛନ୍ତି ପ୍ରଶ୍ନକାଳ, ଶାନ୍ତିଭୂଷଣଙ୍କ ସହ।